ନମସ୍କାର, ମୁଁ ଲତା, ଲତାସ୍ କିଚେନ୍କୁ ଆପଣମାନଙ୍କୁ ସ୍ୱାଗତ। ଆଜି ମୁଁ ପ୍ରସ୍ତୁତ କରିବା ପାଇଁ ଯାଉଛି ଆଳୁ ଚିଙ୍ଗୁଡ଼ିର ତରକାରୀ। ଚିଙ୍ଗୁଡ଼ି ଆଳୁର ତରକାରୀ ବନେଇବି। ମୁଁ ଚିଙ୍ଗୁଡ଼ି ନେଇଛି, ଆଳୁ ନେଇଛି, ମସଲାରେ ଅଦା ରସୁଣ ନେଇଛି, ଏଠି ଲଙ୍କା ଗୁଣ୍ଡ ନେଇଛି, ହଳଦୀ ନେଇଛି, ଲୁଣ ନେଇଛି, ଡାଲଚିନି ନେଇଛି, ତେଜପତ୍ର ନେଇଛି, ପିଆଜ ନେଇଛି। ଏଠି ମୁଁ ଧନିଆ, ଜିରା, ଲଙ୍କା ପାଣିରେ ଭିଜେଇ ନେଇଛି, ଗରମ ମସଲା ନେଇଛି, ଧନିଆ ପତ୍ର ନେଇଛି, ସୋରିଷ ତେଲ ନେଇଛି, ଟମାଟୋ ନେଇଛି। ପ୍ରଥମେ ଚିଙ୍ଗୁଡ଼ିରେ ହଳଦୀ, ଲୁଣ ଦେଇକି ଭଲ ଭାବରେ ଗୋଳେଇ ନେବା। ମୁଁ ଗ୍ୟାସ୍ ଅନ୍ କରି କଢ଼େଇ ବସେଇ ଦେଇଛି, କଢ଼େଇ ଗରମ ହୋଇଗଲାଣି, ମୁଁ ତେଲ ଦେଇଦେଇଛି। ଏବେ ଚିଙ୍ଗୁଡ଼ିଟା ଦେଇଦେବା। ମସଲାଟା ବାଟି ନେବା। ଏବେ ଚିଙ୍ଗୁଡ଼ିଟା ହେଇଗଲାଣି, କାଢ଼ି ନେବା। ସେଇ କଡ଼େଇରେ ତେଲ ଦେଇଦେବା। ମସଲାଟା ହେଇଯାଇଛି, ଆଳୁଟା ହେଇଗଲାଣି, କାଢ଼ି ନେବା। ସେହି କଡ଼େଇରେ ତେଲ ଦେଇଦେବା। ତେଲ ଗରମ ହେଲେ ତେଜପତ୍ର ଦେବା, ଡାଲଚିନି ଦେବା, କାଟିକି ରଖିଥିବା ପିଆଜଟା ଦେଇଦେବା। ପିଆଜଟା ହେଇଗଲାଣି, ବାଟିକି ରଖିଥିବା ମସଲାଟା ଦେଇଦେବା। ଲୁଣ, ହଳଦୀ, ଲଙ୍କା ଗୁଣ୍ଡ ଦେଇଦେବା। କାଟିକି ରଖିଥିବା ଟମାଟୋଟା ଦେଇଦେବା। ମସଲାଟା ଭଲ ଭାବରେ କଷି ନେବେ। ମସଲାଟା କଷି ହେଇଗଲାଣି, ଏବେ ଭାଜିକି ରଖିଥିବା ଆଳୁ ଚିଙ୍ଗୁଡ଼ିଟା ଦେଇଦେବା। ଏବେ ଆବଶ୍ୟକ ଅନୁସାରେ ପାଣି ଦେଇଦେବା। ଏବେ ଆମର ଆଳୁ ଚିଙ୍ଗୁଡ଼ି ତରକାରୀ ପ୍ରସ୍ତୁତ।
ଉପରେ ଟିକେ ଧନିଆ ପତ୍ର ଦେଇଦେବା। ଗରମ ମସଲା ଗୁଣ୍ଡ ଦେଇଦେବା। ଭଲ ଭାବରେ ଗୋଳେଇ ନେବା।